ମୁନିଗୁଡ଼ା ଅଞ୍ଚଳରୁ କେନ୍ଦ୍ର ସରକାରଙ୍କୁ ବଧେଇ ଜୁନାଗଡ଼ ରୋଡ୍ ଭୁବନେଶ୍ୱର ଏକ୍ସପ୍ରେସ୍କୁ ହୀରାଖଣ୍ଡ ଏକ୍ସପ୍ରେସ୍ରୁ ପୃଥକ୍ କରିଥିବାରୁ ମୁନିଗୁଡ଼ା ଅମ୍ବାଦୁଳା ଲାଞ୍ଜିଗଡ଼ ଅଞ୍ଚଳରୁ କେନ୍ଦ୍ର ସରକାରଙ୍କୁ ବଧେଇ ଜଣାଇଛନ୍ତି ଅଞ୍ଚଳବାସୀ। ଆଜି ମୁନିଗୁଡ଼ା ଅନ୍ତର୍ଗତ ରେଳ ଷ୍ଟେସନ୍ରେ ଏହି ଜୁନାଗଡ଼ ରୋଡ୍ ଭୁବନେଶ୍ୱର ଏକ୍ସପ୍ରେସ୍ରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଭୁବନେଶ୍ୱର ଯାଉଥିବା ସମୟରେ ଅମ୍ବାଦୁଲାଠାରେ ବିଜେପି ମଣ୍ଡଳ ସଭାପତି ଭିକାରୀ ନାହକ ସମେତ ଅନ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ଶ୍ରୀ ନାୟକଙ୍କୁ ଫୁଲତୋଳା ଦେଇ କେନ୍ଦ୍ର ସରକାରଙ୍କୁ ବଧେଇ ଜଣାଇଥିଲେ। ସେହିପରି ରାଉରକେଲା କୋରାପୁଟ ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ରହଣି ଅମ୍ବାଦୁଲାଠାରେ କରାଯିବା ପାଇଁ ବହୁଦିନରୁ ଦାବି କରାଯାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଉକ୍ତ ଦୁଇ ଟ୍ରେନ୍ର ରହଣି ଅମ୍ବାଦୁଲାଠାରେ କରାଗଲେ ଅମ୍ବାଦୁଲା ଅଞ୍ଚଳ ସହିତ କଳାହାଣ୍ଡି କନ୍ଧମାଳ ଜିଲ୍ଲାର ରେଳ ଯାତ୍ରୀମାନେ ଉପକୃତ ହୋଇପାରିବେ। ଏହି ବଧେଇ ଅବସରରେ ବିଜେପି ଯୁବନେତା ରମେଶ ଚନ୍ଦ୍ର ସାମନ୍ତ, ପରମେଶ୍ୱର ରାଓ, ଦେବୀ ଅଗ୍ରୱାଲ, ଧନଞ୍ଜୟ ସୋନା, ସନ୍ତୋଷ ସାହୁ, ରାଜେନ୍ଦ୍ର ନାହକ ପ୍ରମୁଖ ଯୋଗ ଦେଇଥିଲେ। ମୁନିଗୁଡ଼ାର ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।